ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତା ଉପରେ। ଆଜିର କବିତା ହେଉଛି ଇଂରାଜୀ ଅଧ୍ୟାପକ ଥିବା ଅତୀତରେ ଶ୍ରୀଯୁକ୍ତ ସୌରୀନ୍ଦ୍ର ବାରିକଙ୍କ ଦ୍ୱାରା ରଚିତ ବ୍ୟକ୍ତିବାଚକ କବିତା, ମିଥିକ୍ ଶ୍ରେଣୀୟ କବିତା ଧୃତରାଷ୍ଟ୍ର ଉପରେ। ଧୃତରାଷ୍ଟ୍ର ମହାଭାରତର ଅନ୍ୟତମ ମୁଖ୍ୟ ଚରିତ୍ର, କୌରବ ବଂଶର ପିତା, ଗାନ୍ଧାରୀଙ୍କର ସ୍ୱାମୀ, ଅନ୍ଧ। ମହାଭାରତର ଘଟଣା ତାଙ୍କୁ ସଞ୍ଜୟ କହିକି ଶୁଣାଉଥିଲେ ନିଜର ଦିବ୍ୟ ଦୃଷ୍ଟି ବଳରେ। ଧୃତରାଷ୍ଟ୍ର ଜଣେ ବାପା, 100ଟି ପୁଅର ବାପା। ତେଣୁ ମଣିଷ ବିବାହ କରେ ଦୁଇଟି କାରଣ ପାଇଁ। ପ୍ରଥମଟି ଶାରୀରିକ ଆବଶ୍ୟକତା, ଅସହାୟତା ଏବଂ ଜୀବନରେ ଯୌନତାର ଆବଶ୍ୟକତା। ମଣିଷ ଯୌନ ପିପାସୁ ଜୀବ। ଆଜି ଶରୀରରେ ବଳ ଅଛି, ଆତ୍ମକ୍ଷମ ମଣିଷ ହେଉଛି, କାଲି ବୁଢ଼ା ହେଇଯିବ, ବାର୍ଦ୍ଧକ୍ୟ ଆସିଯିବ, ସେତେବେଳେ ମଣିଷ ଅସହାୟ ହେଇଯିବ ଏବଂ ଯାହା ଉପରେ ନିର୍ଭର କରିବ ସେ ହେଉଛି ତା'ର ସନ୍ତାନ ସନ୍ତତି, ପୁଅ ବା ଝିଅ। ତେଣୁ ଏସବୁ କାରଣ ପାଇଁ ମଣିଷ ବିବାହ କରେ। ଧୃତରାଷ୍ଟ୍ର ଯେହେତୁ ପିତା, ପୁଅମାନଙ୍କୁ ଜନ୍ମ କରିଛନ୍ତି, ତେଣୁ ପୁଅର ଅମଙ୍ଗଳ କଦାପି ଚାହିଁବେ ନାହିଁ। ପୁଅ ଆଜି ଜନ୍ମ ହେଇଛି, ବଡ଼ ହେଇକି ଭଲ ମଣିଷ ହେବ କି ମନ୍ଦ ମଣିଷ ହେବ ତାହା ଆଗାମୀ ଭବିଷ୍ୟତ କହିବ, ଯେଉଁଟାକି ଅଜଣା ଅଦୃଶ୍ୟରେ ଅଛି। ବର୍ତ୍ତମାନ ଜାଣିପାରିବନି ମଣିଷ ପୁଅଟି ଭବିଷ୍ୟତରେ କ'ଣ ହେବ। ଏକ ଫୁଲ ଦୋ ମାଲି ହିନ୍ଦୀ ସିନେମାର ଗୀତଟିଏ ଅଛି, ତୁଝେ सूरज कहूँ या चंदा, तुझे दीप कहूँ या तारा, मेरा नाम करेगा रोशन, जग में मेरा राज दुलारा। मैं कब से तरस रहा था, मेरे आंगन में कोई खेले, नन्ही सी हंसी के बदले मेरी सारी दुनिया ले ले। तू मिला तो मैंने पाया जीने का नया सहारा, मेरा नाम करेगा रोशन, जग में मेरा राज दुलारा। मेरे बाद भी इस दुनिया में मेरा नाम रहेगा, जो भी तुझको देखेगा तुझे मेरा लाल कहेगा। तेरे ही रूप में मुझको मिल जाएगा जीवन दोबारा, मेरा नाम करेगा रोशन, जग में मेरा राज दुलारा। ତେଣୁ ଇଏ ହେଉଛି ବାପର ସ୍ୱପ୍ନ। ବାପର ଆମର ପିତୃକୈନ୍ଦ୍ରିକ ଭାରତୀୟ ବଂଶ, ପୁଅର ହିସାବରେ ବଂଶ ଗଣନା ହୁଏ। ତେଣୁ ବଂଶ ରକ୍ଷା ପାଇଁ ମଣିଷ ବିବାହ କରେ ଏବଂ ପୁଅ ଚାହେଁ। ତେଣୁ ଧୃତରାଷ୍ଟ୍ର ସେମିତି ଜଣେ ବାପା, ଯିଏକି ତାଙ୍କର କୌରବ ବଂଶ 100ଟି ପୁଅ, କୁଳବାଳୁଙ୍ଗା। ମହାଭାରତର ଧର୍ମଯୁଦ୍ଧ କୁରୁକ୍ଷେତ୍ରରେ ସେମାନେ ଅଧର୍ମରେ ମାତିକି ହାରିଯାଇଛନ୍ତି ପାଣ୍ଡବଙ୍କ ଠାରୁ। ତଥାପି ବାପାର ଅନ୍ତର ନିଜର ପୁଅ ଦୁଷ୍ଟ ହେଲେ ମଧ୍ୟ କଦାପି ଅଭିଶାପ ଦେଇନାହିଁ, ପୁଅର ଖରାପ ଚାହିଁନାହିଁ, ଯେହେତୁ ସେ
ପୁତ୍ରର ଜନ୍ମଦାତା। ପିତା ଓ ପୁତ୍ର ଗଳ୍ପରେ ସୁରେନ୍ଦ୍ର ମହାନ୍ତି କହିଛନ୍ତି, ସ୍ରଷ୍ଟା ଚିରଦିନ ଉଦାର କ୍ଷମାମୟ କରୁଣା ସ୍ନିଗ୍ଧ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ମନେ ପଡ଼ୁନି ମୋର, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମଂ ତପ ପ୍ରୀତରି ପ୍ରୀତମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତାର ଧର୍ମ ହେଉଛି ପୁତ୍ର ପାଳନ। ଆଗେ କବିତାଟିକୁ ମୁଁ ପଢ଼ି ଦେଉଛି, ଛୋଟିଆ କବିତାଟିଏ। ସଞ୍ଜୟ ଚକ୍ଷୁ ମୋର ସତ କହ ଭୁଲ ଦେଖିନ ତ, ଏକ ଏକ ହୋଇ 100 ପୁତ୍ର ମୋର କୁରୁକ୍ଷେତ୍ରେ ହତ ସବୁ। ସତେ କ'ଣ କୁରୁବୀର୍ଯ୍ୟ ଧର୍ମ ଆଗେ ଏତେ ହୀନବଳ, ପରିଚିତ ଅନ୍ଧାର ଯେ କଣ୍ଟକିତ ହୁଏ, ଶୂନ୍ୟତା ଯେ ଘେରିଯାଏ ଚାରିଆଡ଼ୁ ମୋତେ। ମାଡ଼ିଯାଏ ମରୁଭୂମି ଛାତି, ଆଉ ପାଟିରେ ମୋହର ଇଚ୍ଛା ହୁଏ ଧର୍ମର ଶୋଣିତ ଶୋଷି ମେଣ୍ଟାନ୍ତି ମୋ ପିତୃ ହାହାକାର। ଧର୍ମ ଅଧର୍ମ କିଛି ମୁଁ ବୁଝେନା, ମୁଁ କିଛି ବୁଝେନା ସେ ନୀତି ଓ ଅନୀତି। ପିତା ମୁହିଁ ଚାହେଁ ଖାଲି ପୁତ୍ରର ବିଜୟ, ଅବା ନେବା ପାଇଁ ପୁତ୍ର ହନ୍ତା ପ୍ରତିଶୋଧ। ହେ ସଞ୍ଜୟ ସୃଷ୍ଟି କର 100 କୁରୁକ୍ଷେତ୍ର, 100 ଥର ହତ୍ୟା କରି ସଂସ୍ଥାପିତ ପାଣ୍ଡବ ଧର୍ମକୁ ସଂସ୍ଥାପନ କରେ ମୁହିଁ ଭବିଷ୍ୟ ମୋହର। ସଞ୍ଜୟ ଗାନ୍ଧାରୀର ଶକ୍ତି ମୋର ନାହିଁ, ଥିଲେ ଅବା ଜାଳିଥାନ୍ତି ଧର୍ମର ଏ ନୂତନ ପୃଥିବୀ। ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ନାହିଁ, ଥିଲେ ଅବା ମରିଥାନ୍ତି ଏଇ ମୁହୂର୍ତ୍ତରେ। ତେଣୁ ହେ ସଞ୍ଜୟ ଶକ୍ତି ମୋତେ ଦିଅ, ଧୈର୍ଯ୍ୟ ମୋତେ ଦିଅ, ବୃଦ୍ଧକାଳେ ଯେମିତି ମୁଁ ସହିନିଏ ଧର୍ମର ଏ କ୍ରୂର ଆଶୀର୍ବାଦ। ତେଣୁ ସଞ୍ଜୟଙ୍କ ଠାରୁ ଧୃତରାଷ୍ଟ୍ର ଶୁଣିଛନ୍ତି ତାଙ୍କର 100 ପୁତ୍ର ଅଧର୍ମରେ ଯାଇ ପରାସ୍ତ ହୋଇଛନ୍ତି ଏବଂ କୁରୁକ୍ଷେତ୍ରରେ ମରି ମଧ୍ୟ ଯାଇଛନ୍ତି, କେହି ବଞ୍ଚି ନାହାନ୍ତି। ତେଣୁ 100ଟା ପୁଅକୁ ହରାଇଥିବା ବାପର ସାଇକୋଲୋଜି, ମନସ୍ତତ୍ଵ, ମନୋଭାବ ଯେ କ'ଣ ହେଇଥିବ ସେ ବାପା ହିଁ ବୁଝିବ। ତେଣୁ ସେ ନିଜର ଦୁଃଖକୁ ଚାପି ପାରିନାହାନ୍ତି, କ୍ଷୋଭକୁ ଅଟକେଇ ପାରିନାହାନ୍ତି। ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ସଞ୍ଜୟଙ୍କୁ। ପୁଅ ଶେଷରେ ହାରିଗଲେ, ଧର୍ମ ଆଗରେ କୁରୁବୀର୍ଯ୍ୟ ଦୁର୍ଯ୍ୟୋଧନ ମାନି ଦୁର୍ଯ୍ୟୋଧନ, ସିଏ ବି ହାରିଗଲା, ସିଏ ବି ମରିଗଲା। ତେଣୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବାପା ଧୃତରାଷ୍ଟ୍ର ଏବଂ ଯାହା ଭାବିଛନ୍ତି ତାକୁ ମନସ୍ତାତ୍ତ୍ୱିକ ଶୈଳୀରେ କବି ଏଠି ବର୍ଣ୍ଣନା କରିଛନ୍ତି। ଆତ୍ମମୁଖୀନ ଶୈଳୀରେ, ଆତ୍ମ ଅଭିବ୍ୟକ୍ତିରେ, ସଲିଲୋକି ବା ସ୍ୱଗତ ଗୀତିକା ଭାବରେ ଏହି କବିତାଟି, ଆଧୁନିକ କବିତାଟି ସୁନ୍ଦର ଭାବରେ ରଚିତ ହୋଇଛି। ପାଠକଙ୍କୁ ଭଲ ଲାଗିଛି ବୋଲି ଆଉ ପ୍ରଫେସର ଯିଏକି ଏକଦା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରଫେସର ଦାଶରଥୀ ଦାସ ଏ କବିତାଟିକୁ, ସୌରୀନ୍ଦ୍ର ବାରିକଙ୍କର ରଚିତ କବିତାଟିକୁ ତାଙ୍କର ସମ୍ପାଦିତ ଏ କବିତା ବହିରେ ସ୍ଥାନ ଦେଇଛନ୍ତି। ତେଣୁ ଏଠି ସମ୍ବୋଧ ଗୀତିକାଟିଏ ଆଡ୍ରେସ୍ କରିଛନ୍ତି ସଞ୍ଜୟକୁ। ସଞ୍ଜୟ ଚକ୍ଷୁ ମୋର ସତ କହ ଭୁଲ ଦେଖିନ ତ, ଧୃତରାଷ୍ଟ୍ର ତ ଅନ୍ଧ। ତେଣୁ ସଞ୍ଜୟ ଯାହା ତାଙ୍କୁ ମହାଭାରତ ଯୁଦ୍ଧ ସମ୍ପର୍କରେ କହୁଥିଲେ ସେ ଶୁଣୁଥିଲେ ଏବଂ ବିଶ୍ୱାସ କରୁଥିଲେ, ଯେହେତୁ ସେ ତ ଦେଖିପାରିବେନି ନା, ଅନ୍ଧ। ତେଣୁ ତମେ ସତ କହୁଛ ମୋ ପୁଅମାନେ ସବୁ ମରିଗଲେ, ଚକ୍ଷୁ ମୋର, ତମେ ହେଉଛ ମୋର ଆଖି, ସତ କହ ଭୁଲ ଦେଖିନ ତ, ତମେ ଭୁଲ ଦିବ୍ୟ ନେତ୍ର ତମର ଭୁଲ ଦେଖିନି। ମୋ କେହି ହେଲେ ପୁଅ, ଜଣେ ହେଲେ ପୁଅ ମୋର ବଞ୍ଚି ନାହାନ୍ତି। ଏକ ଏକ ହୋଇ 100 ପୁତ୍ର ମୋର କୁରୁକ୍ଷେତ୍ରରେ ହତ ସବୁ, ସମସ୍ତେ ହତ୍ୟା ହେଇକି ମରିଗଲେ ପାଣ୍ଡବଙ୍କ ଦ୍ୱାରା। ସତେ କ'ଣ କୁରୁବୀର୍ଯ୍ୟ ଧର୍ମ ଆଗେ ଏଡ଼େ ହୀନବଳ, ମୋର କୁରୁବୀର୍ଯ୍ୟ ଯିଏ କୁରୁ ବଂଶ, ମୋର କୌରବ ବଂଶ, 100ଟି ପୁଅର ଯେଉଁ ବଂଶ କୌରବ ବଂଶ, ସେ କ'ଣ ଧର୍ମ ଆଗରେ ଏତେ ବଳହୀନ ହେଇଗଲେ, ଏତେ ହୀନବୀର୍ଯ୍ୟ ହେଇଗଲେ ଯେ ସବୁ ମରିଗଲେ ଏକାଥରକେ। ପରିଚିତ ଅନ୍ଧାର ଯେ କଣ୍ଟକିତ ହୁଏ, ଅନ୍ଧାର ମୋର ଜୀବନ ସାରା ଅନ୍ଧାର, ଯେହେତୁ ମୁଁ ଦେଖିପାରୁନି, ଆଖି ଜୀବନ ସାରା ମୁଁ ଅନ୍ଧ। ତେଣୁ ମୋର ଦିନ ଯାହା ରାତି ତାହା ସବୁକିଛି ମୋ ପାଇଁ ସମାନ। ପରିଚିତ ଅନ୍ଧାର ତଥାପି ମୋତେ ଭୟ ଲାଗୁଛି, କାରଣ ମୋର ଆଶ୍ରା ନାହିଁ।
ଯେମିତିକା କଳାମାଣିକ ପଦ୍ୟରେ କହିଛନ୍ତି, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ ହୃଦତାପ ବିନାଶନେ ତୁହରି ଚନ୍ଦନ ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଙ୍ଗାର ଯଶୋଦା ମାତାଙ୍କ ମୁଖରେ ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ତୁମର ଗୋଟିଏ ପୁଅ ଏବଂ ହୃଦତାପ ବିନାଶନେ ମୋର ଆତ୍ମାକୁ ଶାନ୍ତି ଦେବୁ, ମୋର ହୃଦୟର ତାପକୁ ବିନାଶ କରିବୁ, ନଷ୍ଟ କରିବୁ, ତୁ ହେଉଛୁ ମୋର ପୁଅ କୃଷ୍ଣ। ତେଣୁ ସେମିତିକା ପରିଚିତ ଅନ୍ଧାର, ମୁଁ ତ ସାରା ଜୀବନ ଅନ୍ଧାରରେ ହିଁ ରହିଛି, ତଥାପି ମୋତେ କଣ୍ଟା ଭଳିଆ ଲାଗୁଛି, ଅଶାନ୍ତିରେ ମୁଁ ରହିପାରୁଛି। ମୋତେ ଦୁଃଖ ଏତେ ବଢ଼ିଯାଇଛି ଯେ ମୁଁ ଦୁଃଖ ସହିପାରୁନି ଏବଂ ମୋତେ ମରିଯିବାକୁ ମଧ୍ୟ ଇଚ୍ଛା ହେଉଛି। ଶୂନ୍ୟତା ଯେ ଘେରିଯାଏ ଚାରିଆଡ଼ୁ, ମୋତେ ଚାରିଆଡ଼ୁ ମୁଁ ଶୂନ୍ୟ, ହା ହତସ୍ମିଂ କିଂ କରିଷ୍ୟାମି, ହାୟ ହତଭାଗା ମୁଁ କ'ଣ କରିବି। ଚାରିଆଡ଼ୁ ଶୂନ୍ୟତା ଘେରି ଯାଇଛି, ଯେଉଁଥିପାଇଁ ମୁଁ ବାପ ହେଇଥିଲି, ବାପର ଗୌରବରେ ଗରିୟାନ ହେଇଥିଲି। ମୁଁ ନପୁଂସକ ନୁହେଁ, ମୁଁ ନାମର୍ତ୍ତ ନୁହେଁ, ମୋର ବାପ ହେବାର ସୌଭାଗ୍ୟ ମୋତେ ଭଗବାନ ଦେଇଥିଲା, ଆଜି ସେ ବାପର ସୌଭାଗ୍ୟ ମୋର ଚାଲିଗଲା। ମାଡ଼ିଯାଏ ମରୁଭୂମି ଛାତି ଆଉ ପାଟିରେ ମୋହର, ଯେମିତି ମରୁଭୂମି ମାଡ଼ିଯାଇଛି, ଅର୍ଥାତ୍ ମୁଁ କ'ଣ କରିବି, କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଇଛି। ମୁଁ କ'ଣ କରିବି କ'ଣ ନ କରିବି ଭାବିପାରୁନାହିଁ। ବୁଢ଼ା ବୟସରେ 100ଟା ପୁଅକୁ ହରାଇକି ମୁଁ ପୁଣି କେମିତି ବଞ୍ଚିଛି, ଛାତି କାହିଁକି ମୋର ପାଟି ଗଲାନି। ତେଣୁ ମରୁଭୂମି ମାଡ଼ିଯାଇଛି ପାଟିରେ ଏବଂ ଛାତିରେ, ଅର୍ଥାତ୍ ମୁଁ ନିର୍ବାକ ହେଇଯାଇଛି, ମୁଁ କଥା ସ୍ଫୁରୁ ନାହିଁ। ଇଚ୍ଛା ହୁଏ ଧର୍ମର ଶୋଣିତ ଶୋଷି ମେଣ୍ଟାନ୍ତି ମୋ ପିତୃ ହାହାକାର। ହାହାକାର ମାନେ ଦୁଃଖ, ମୋର ବାପର ଦୁଃଖକୁ ମୁଁ ଧର୍ମର ତଣ୍ଟିଟାକୁ ଚିପି ଦେଇକି ମୋର ବାପର ଦୁଃଖକୁ ଆଜି ଦୂର କରନ୍ତି, ଏମିତି ମୋର ଇଚ୍ଛା ହେଉଛି। ଧର୍ମ ଅଧର୍ମ କିଛି ମୁଁ ବୁଝେ ନା, ମୁଁ ଧର୍ମ ଅଧର୍ମ କିଛି ବୁଝେ ନା, କାରଣ ମୋ ପୁଅ ପାଇଁ, ପୁଅ ମୁଁ ଜାଣିଛି ପୁଅମାନେ ମୋର ଅଧାର୍ମିକତାରେ ଅଛନ୍ତି, ତଥାପି ମୁଁ ବାପ ହିସାବରେ ତାଙ୍କରି ହିଁ ବିଜୟ ଚାହୁଁଥିଲି, ତାଙ୍କର ପରାଜୟ ଚାହୁଁନଥିଲି। ତେଣୁ ଧର୍ମ ମୋ ପାଇଁ କିଛି ନୁହେଁ, ଅଧର୍ମ ବି ମୋ ପାଇଁ କିଛି ନୁହେଁ। ମୁଁ କିଛି ବୁଝେ ନା, ମୁଁ କିଛି ବୁଝେ ନା ସେ ନୀତି ଅନୀତି, ନୀତି ଅନୀତି ବୁଝେ ନା। ମୁଁ ବୁଝେ ଯୋ ଜିତା ଓହି ସିକନ୍ଦର, ଯୁଦ୍ଧରେ ଯିଏ ଜିତିବ ସେ ଠିକ୍ର ଯୁଦ୍ଧ ହେଉ କି ଭୁଲର ଯୁଦ୍ଧ ହେଉ, ଯୁଦ୍ଧରେ ମୋର ବିଜୟ ଦରକାର, ମୋର ପୁଅମାନଙ୍କର ବିଜୟ ଦରକାର, ସେଇଥିରେ ମୋର ବାପର ଗର୍ବ ବଢ଼ିଯିବ। ତେଣୁ ନୀତି ଅନୀତି ମୁଁ କିଛି ବୁଝେ ନା। ପିତା ମୁଁ ହିଁ ଚାହେଁ ଖାଲି ପୁତ୍ରର ବିଜୟ, ପୁତ୍ରର ବିଜୟ ହିଁ ମୁଁ ଚାହୁଁଥିଲି। ଅବା ନେବା ପାଇଁ ପୁତ୍ର ହନ୍ତା ପ୍ରତିଶୋଧ। ଏବଂ ମୁଁ ଯେଉଁମାନେ ମୋର ପୁଅକୁ ମାରିଛନ୍ତି, ମୋର ଯେଉଁ ଭାଇ ପଣ୍ଡୁ, ତାଙ୍କର ଯେଉଁ 5 ପୁତ୍ର, ସେମାନଙ୍କର ତାଙ୍କୁ ହତ୍ୟା କରିକି ମୋର ପୁଅର ମରଣର ପ୍ରତିଶୋଧକୁ ମୁଁ ନେବା ପାଇଁ ମୋର ଇଚ୍ଛା ହେଉଛି। ହେ ସଞ୍ଜୟ, ସୃଷ୍ଟି କର 100 କୁରୁକ୍ଷେତ୍ର, ଆଉଥରେ କୁରୁକ୍ଷେତ୍ର ସୃଷ୍ଟି କର, ଆଉଥରେ ଯୁଦ୍ଧକୁ ମୁଁ ଯିବି ଏବଂ ସେଇ ପଣ୍ଡୁଙ୍କର ବଂଶକୁ ନିପାତ କରିଦେବି, ଯେମିତି ସେମାନେ ମୋ ବଂଶକୁ ନିପାତ କରିଦେଲେ ରାଜନୀତିଜ୍ଞ କୃଷ୍ଣଙ୍କର ପ୍ରଭାବରେ, ସେମିତି ମୁଁ ମଧ୍ୟ ମୋର ଭାଇର ପଣ୍ଡୁଙ୍କର ବଂଶକୁ ମଧ୍ୟ ଧ୍ୱଂସ କରିଦେବି, ନିପାତ କରିଦେବି। 100 ଥର ହତ୍ୟା କରି ସଂସ୍ଥାପିତ ପାଣ୍ଡବ ଧର୍ମକୁ, ଥରେ ନୁହେଁ 100 ଥର, ମୋର ଏତେ ରାଗ ଚଢ଼ିଯାଉଛି, ଏତେ କ୍ରୋଧ ଆସିଯାଉଛି, 100 ଥର ମୁଁ କୁରୁକ୍ଷେତ୍ର ସୃଷ୍ଟି କରିକି 100 ଥର ସେ ପାଣ୍ଡବ ବଂଶକୁ ଧ୍ୱଂସ କରିବି ଏବଂ ସଂସ୍ଥାପନ କରେ ମୁଁ ହିଁ ଭବିଷ୍ୟ ମହର। ମୁଁ ସ୍ଥାପନ କରି ମୋ ଭବିଷ୍ୟତର ସ୍ଥାପନ କରିବି ଯେ ମୁଁ ମଧ୍ୟ ଜିତିବି, ମୋର ପୁତ୍ର ହନ୍ତାର ପ୍ରତିଶୋଧ ନେବି। ଏଇଟା ହିଁ ମୋର ଇଚ୍ଛା, ଏଇଟା ହିଁ ଦୁନିଆରେ ମୋର ସ୍ଥିତିର ଗୋଟେ ନମୁନା। ସଞ୍ଜୟ, ଗାନ୍ଧାରୀର ଶକ୍ତି ମୋର ନାହିଁ। ଗାନ୍ଧାରୀ ଆଖି ଖୋଲିଦେଲେ, ଯାହାଫଳରେ ଏତେ ଶକ୍ତି ତାଙ୍କର ଆଖିରେ ଥିଲା, ଯାହାଫଳରେ ସବୁକିଛି ଧ୍ୱଂସ ହେଇକି ନଷ୍ଟ ହେଇଗଲା। ଯେମିତିକି ଭୀମ ଆସିକି ତାଙ୍କ ସାମ୍ନାରେ ଠିଆ ହେଇଗଲା, ଭୀମ ଆଖି ଖୋଲିଦେଲା ଫଳରେ ସେ ଜଳିଗଲା ଆଖିର ଜ୍ୟୋତିରେ। ତେଣୁ ଗାନ୍ଧାରୀର ଶକ୍ତି ମୋର ନାହିଁ ଆଖିରେ। ଥିଲେ ଅବା ଜାଳିଥାନ୍ତି ଧର୍ମର ଏ ନୂତନ ପୃଥିବୀ, ଯେଉଁ ଅଧର୍ମର ପ୍ରତିଷ୍ଠା, ଯାହାକି ଗୀତାରେ କୁହାଯାଇଛି ଯେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମର ପ୍ରତିଷ୍ଠା ପାଇଁ ଯେ ରାଜନୀତିଜ୍ଞ କୃଷ୍ଣ ପାଣ୍ଡବ ବଂଶର ସାହାଯ୍ୟ କରିକି ଆଜି ଧର୍ମକୁ ପ୍ରତିଷ୍ଠା କରିଛନ୍ତି, ସେ ଧର୍ମର ପୃଥିବୀକୁ ମୁଁ ନଷ୍ଟ କରିଦେବାକୁ ଚାହେଁ। ଯେହେତୁ ମୋର ପୁଅମାନେ ମରିଯାଇଛନ୍ତି, ବାପ ହିସାବରେ ମୁଁ ଏଇଟା ସହିପାରୁନି, ଈର୍ଷାସକ୍ତ ହେଇଯାଉଛି, ଅଧର୍ମ ଚାହୁଁଛି ମୁଁ। ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ମୋର ନାହିଁ। ଭୀଷ୍ମ ଯେମିତି ଇଚ୍ଛା ମୃତ୍ୟୁରେ ମରିଥିଲେ ସରଶଯ୍ୟାରେ, ଯେତେବେଳେ ଚାହିଁବେ ସେ ମରିବେ, ସେମିତି ଯଦି ମୋର ଇଚ୍ଛା ମୃତ୍ୟୁ ଥାଆନ୍ତା, ଏଇ ସାଙ୍ଗେ ସାଙ୍ଗେ ମୁଁ ମରିଯାଆନ୍ତି। ଆଉ ପୁତ୍ରର ଯେଉଁ ଶୋକ ମୁଁ ସହିବାକୁ ମୋର ଆଉ ମନ ଚାହୁଁନାହିଁ, ତେଣୁ ମୋତେ ଭଗବାନ ସାଙ୍ଗେ ସାଙ୍ଗେ ହେଲେ ମାରିଦିଅନ୍ତା, ଏଇ କଥା ସେ ଚାହିଁଛନ୍ତି। ତେଣୁ ହେ ସଞ୍ଜୟ, ଶକ୍ତି ମୋତେ ଦିଅ,
हे संजय मते शक्ति दियो अर्थात मो धैर्य दियो मो पुअर दुख को केमतिका सहिबी मो मन से साहस आण से प्रकार धैर्य दियो वृद्ध काले जेमिति मु सही निए धर्मर ए क्रूर आशीर्वाद धर्मर ए निष्ठुर आशीर्वाद कारण धर्म ही शेष जितब भल ही जितब मंद ही जितबनी Simplicity is its own rewarded and cruelty is its own punishment ବୋଲି ଇଂରାଜୀରେ କଥା ଅଛି। ତେଣୁ ଭଲର ହିଁ ସବୁବେଳେ ବିଜୟ ହେବ ମନ୍ଦର ବିଜୟ ହେବ ନାହିଁ। ତେଣୁ ମୋ ପୁଅମାନେ ଅଧର୍ମରେ ଥିଲେ ତେଣୁକରି ମୁଁ ଜାଣୁଛି ସେମାନେ ଯାହା ମରିଛନ୍ତି ତାହା ମାନେ ଉପଯୁକ୍ତ ତଥାପି ବାପର ଅନ୍ତର ସହି ମୁଁ ପାରୁନାହିଁ। ତେଣୁ ମୁଁ ସହି ନିଏ ଧର୍ମର ଏ କ୍ରୂର ଆଶୀର୍ବାଦ ଧର୍ମର ଏ କ୍ରୂର ଆଶୀର୍ବାଦକୁ ମୁଁ ଯେମିତିକା ସହି ନେବି ସେଇଟା ମୋତେ ଦିଅ ସେ ଆଶୀର୍ବାଦ ମୋତେ ଦିଅ। ଇଏ ହେଉଛି ଧୃତରାଷ୍ଟ୍ର କବିତା।